ସେଇ ଭଳିଆ କିନ୍ତୁ ଇଏ ହେଉଛି ଗୋଟେ ଗୋଖାଦ୍ୟ କିସମ। ଆମେ ଯଦି ଚାଇନା ସୋରିଷ ଚାଷ କରିବା ସେଥିପାଇଁ ନିଗିଡ଼ା ମାଟି ଆମେ ଦୋରସା ମଟାଳ ସବୁ ପ୍ରକାର ମାଟିରେ ବି ସେ ହେଇପାରିବ। ଆଉ ତାକୁ ଦୁଇ ତିନି ଗୁଡ଼ ଗୁଣ୍ଡ ମାଟି ଆମେ ହଳ କରିବାକୁ ପଡ଼ିବ, ସେଥିରେ ପାଞ୍ଚ ଶଗଡ଼ ସଢ଼ା ଗୋବର ଖତ, 50 କିଲୋ ସିଙ୍ଗିଲ୍ ସୁପର ଫସ୍ଫେଟ୍, ନତୁବା ତା ସାଙ୍ଗରେ ଯଦି ଆମେ DAP 20 କିଲୋ ଦେଇପାରିବା ଏକର ପ୍ରତି, ଆଉ 15 କିଲୋ ପଟାସ୍ ସାର ଦେଇ ବୁଣିବା। ଆମର ଯେଉଁ ଚାଷୀ ଭାଇମାନେ ଚାଇନା ସୋରିଷ ଚାଷ କରୁଛନ୍ତି ସେମାନେ ଏକର ପ୍ରତି 4 କିଲୋ ମଞ୍ଜି ହିଁ ବୁଣନ୍ତୁ। ଏଇ ଚାଇନା ସୋରିଷର ଗୋଟେ ବିଶେଷତ୍ୱ ହେଲା ସେ ଛୋଟ ମଞ୍ଜି, ତେଣୁ ଆମେ ହେଲେ ଜମିରେ ତାକୁ ପକାଇବା, ଜମିକୁ ଭଲ ଭାବରେ ମଇ ଦେଇ ଆମେ ସମତୁଲ କରିଦେଇ ତା ଉପରେ ପକାଇଦେବା, ତାପରେ ପାଣି ମଡ଼ିଦେବା, କିମ୍ବା ଆଗରୁ ଆମେ ତାକୁ ପାଣିରେ ପକାଇଥିବା, କିଆରୀରେ ଆମେ ପାଣି ମଡ଼ାଇ ଦେଇଥିବା, ସେ ବତର ମାଟିରେ ବା ଯେଉଁ ମାଟିରେ ଆର୍ଦ୍ରତା ଅଛି ତାକୁ ବ୍ୟବହାର କରି ଆମେ ସେଇଠି ବୁଣିପାରିବା। ଆମେ ଯଦି ତାକୁ 15-20 ଦିନ ପରେ 5 କିଲୋ 10 କିଲୋ ୟୁରିଆ ସାର ପ୍ରୟୋଗ କରିବା, ତାହେଲେ ସେ ଗଛ ଆହୁରି ହୃଷ୍ଟପୃଷ୍ଟ ହେବ। ଆମର ଯେଉଁ ମରୁଡ଼ି ସହଣୀ କିସମ ଘାସ ଅଛି ତା ମଧ୍ୟରୁ ଇଏ ଗୋଟିଏ ଅନ୍ୟତମ। ଆଉ ଏଥିରେ ଯଦି ଜଳସେଚନର ସୁବିଧା ଆମେ କରିବା, ବୁଣିବା ଠାରୁ ଅମଳ ପର୍ଯ୍ୟନ୍ତ 2-3 ଥର ଯଦି ଆମେ ଜଳସେଚନ ଦେବୁ, ତାହେଲେ ଆମେ ଯଥେଷ୍ଟ ସେଥିରୁ ଅମଳ ପାଇପାରିବା। ଆଉ ଦ୍ୱିତୀୟ କଥା, କେତେବେଳେ ଅମଳ କରିବେ ବହୁତ ଚାଷୀ ଜାଣିନାହାନ୍ତି। ଯେତେବେଳେ ଗଛଟି ବଢ଼ି ତା ଦେହରେ ଫୁଲ ଫୁଟିବ, ଫୁଲ ଫୁଟିବା ସମୟ ହେବ, ସେହି ସମୟରେ ଅମଳ କଲେ ଅଧିକ ଖାଦ୍ୟ ସାର ମିଳିବ, ଅଧିକ ଗୋଖାଦ୍ୟ ଉତ୍ପାଦନ ମିଳିବ। ଆମର ଚାଇନା ସୋରିଷକୁ ଯଦି ଆମେ ଚାଷ କରିବା, ଏକର ପ୍ରତି 60-100 କ୍ୱିଣ୍ଟାଲ ପର୍ଯ୍ୟନ୍ତ ମିଳି ସ୍ଥଳ ବିଶେଷରେ ଅମଳ ମିଳିପାରିବ। ଆଉ ଯଦି ତାକୁ ବର୍ଷିମ ସାଙ୍ଗରେ ଆମେ ମିଶ୍ରିତ ଘାସ ଚାଷ କରିବା, ଅଧିକ ଉପାଦାୟ ହେବ, ଲୋସନ ସାଙ୍ଗରେ କରିପାରିବା। ଯଦି ବର୍ଷିମ ଆଉ ଚାଇନା ସୋରିଷ ଓଟ୍କୁ ମିଶ୍ରିତ ଭାବରେ କରିପାରିବା, ତିନିଟାକୁ ମିଶାଇକି ମଧ୍ୟ ଆମେ ଚାଷ କରିପାରିବା। ଆଉ ଗୋଟେ କଥା ହେଲା, ଜଣେ ଚାଷୀ ଯଦି ଚାଇନା ସୋରିଷ ଚାଷ କରିବ ତାକୁ 40 ଦିନ ଭିତରେ ସେ ଅମଳ କରିଦେବ। ତେଣୁ କମ୍ ଜଳସେଚନ ଯେଉଁ ଚାଷୀ ଭାଇ ପାଖରେ ଅଛି, ସିଏ ଚାଷୀ ଭାଇ ଏଇ ଶୀତ ଦିନ ଭିତରେ ଚାହିଁଲେ 2 ଥର ସେଥିରୁ ଘାସ ଅମଳ କରିପାରିବ। ଆଉ ସେ ଗଛକୁ ଆମେ 30-35 ଦିନ ମଧ୍ୟରେ ଅମଳ କରିପାରିବା। ଆଉ ଯଦି ୟା ବିଷୟରେ ଯଦି ବିଶେଷ ବିବରଣୀ ଜାଣିବାକୁ ଚାହାନ୍ତି, ତାହେଲେ ପ୍ରାଣୀପାଳନ ବିଭାଗର ଯେଉଁ ସହକାରୀ ତୃଣ ଉନ୍ନୟନ ଅଧିକାରୀମାନେ ଅଛନ୍ତି, ତୃଣ ଉନ୍ନୟନ ଅଧିକାରୀ ଅଛନ୍ତି, କିମ୍ବା ଗୋଖାଦ୍ୟ ଫସଲ ଗବେଷଣା ପ୍ରତି ଯେଉଁ ରହିଛି OEOT, ତାଙ୍କୁ ପରାମର୍ଶ କରିବେ। ଆଉ ନହେଲେ ଆମର ବିଭିନ୍ନ ଦୁଗ୍ଧ ସଂଘରେ ମଧ୍ୟ ପରାମର୍ଶ କରିପାରିବେ।